ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ସବୁଠୁ ଖୁସି ଖବର, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀ ଖୁସି ହେବା ସହିତ ଅଭିଭାବକ ମଧ୍ୟ ଖୁସି ହେବେ। କ'ଣ ରହିଛି ପୁରା ସ୍କିମ୍ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର, ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚିତ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲ୍ୟାପଟପ୍ ଯୋଜନା। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣ ଏହି ଯୁଗରେ ଗୋଟିଏ ଲ୍ୟାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହାୟକ ହୋଇପାରିବ। ଯଦି ଜଣେ ଛାତ୍ର ନିଜ ଲ୍ୟାପଟପ୍ର ସଠିକ୍ ଉପଯୋଗ କରନ୍ତି, ତେବେ ତାଙ୍କ ପାଖରେ ଚାକିରି ପାଇବାକୁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଚିତ ଅବସର ସୃଷ୍ଟି ହୋଇଥାଏ। ଭାରତ ସରକାରଙ୍କ ଟେକ୍ନିକାଲ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ଫ୍ରି ଲ୍ୟାପଟପ୍ ଯୋଜନାର ନାମ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲ୍ୟାପଟପ୍ ରଖାଯାଇଛି। ଶିକ୍ଷାବର୍ଷ ଆରମ୍ଭରୁ ଏହି ଲ୍ୟାପଟପ୍ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ଏଣୁ ଦେଶର ହିତରେ ଛାତ୍ରଛାତ୍ରୀଙ୍କୁ ଏହିଭଳି ଲ୍ୟାପଟପ୍ ପ୍ରଦାନ କରାଯାଉଛି। ଯେଉଁମାନେ ଦ୍ୱାଦଶ ଶେଷ କରିବା ପରେ ଟେକ୍ନୋଲୋଜି ପାଠ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ଏହିଭଳି ଲ୍ୟାପଟପ୍ ଯୋଗାଇ ଦିଆଯିବ। ଲ୍ୟାପଟପ୍ ପାଇବା ସମୟରେ ସମ୍ପୃକ୍ତି ଛାତ୍ରଛାତ୍ରୀ ଟେକ୍ନିକାଲ ପାଠ ପଢ଼ୁଥିବା ଆବଶ୍ୟକ। ଲ୍ୟାପଟପ୍ ପ୍ରଦାନ କରିବା ସମୟରେ ଏହାର ଏକ ପ୍ରମାଣପତ୍ର ଦେବାକୁ ହେବ। ଏହି ଯୋଜନାରେ ସାମିଲ ହେବାକୁ ଏକ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଛି। ଏହି ଯୋଗ୍ୟତା ରହିଥିଲେ ଛାତ୍ରଛାତ୍ରୀ ଏବେଠାରୁ ଆବେଦନ ଆରମ୍ଭ କରିପାରିବେ। ସାମାଜିକ ଓ ଆର୍ଥିକ ଭାବରେ ଦୁର୍ବଳ ପରିବାରବର୍ଗର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ମାଗଣା ଲ୍ୟାପଟପ୍ ଦିଆଯିବ। ତେବେ ଯେଉଁ ପରିବାରର ଆୟ ବାର୍ଷିକ 4 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ସେହି ପରିବାରର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହି ଯୋଜନାରେ ଉଭୟ ସରକାରୀ ଓ ବେସରକାରୀ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇପାରିବେ। ତେବେ ଆଗକୁ ଏହିଭଳି ନୂଆ ନୂଆ ଆହୁରି ତଥ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।